ନମସ୍କାର, ମୁଁ ଅମିତ। ଆପଣମାନେ ଦେଖୁଛନ୍ତି ଅମିତ ଅମିତ ଟିଭି ଓଡ଼ିଆ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଭିତରକୁ ଯିବା। ଶାନ୍ତକୁଲମ, ତାମିଲନାଡ଼ୁ ଏବଂ ସେଥିରେ ରହୁଥିଲେ ପି ଜୟରାଜ ଏବଂ ତାଙ୍କ ପୁଅ ବେନିସ୍ ଏବଂ ଉଭୟଙ୍କର ବା ବାପ ପୁଅଙ୍କର ଗୋଟେ ମୋବାଇଲ ଦୋକାନ ଥିଲା। ଏବଂ 19 ଜୁନ 2020 ରାତି 9ଟା 40 ମିନିଟ୍ ସମୟରେ, ଯେତେବେଳେ କୋଭିଡ଼ ସମୟ ହୋଇଥିଲା, ସେତେବେଳେ ଚାରିଆଡ଼େ ଲକଡାଉନ୍ ମଧ୍ୟ ହୋଇଥିଲା, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଏବଂ ମୁଁ ପୁଣି ଥରେ କହି ରଖୁଛି, 19 ଜୁନ 2020 9ଟା 40 ମିନିଟ୍ ସମୟରେ ଦୁଇ ଜଣ ପୋଲିସ ବାଲା ତାଙ୍କ ଦୋକାନ ସାମ୍ନାକୁ ଆସିଥିଲେ। ଏବଂ ତାପରେ କ'ଣ ହେଇଥିଲା ନା, ଏବଂ ସେ ପି ଜୟରାଜ ତାଙ୍କ ଦୋକାନ ସାମ୍ନାରେ ଠିଆ ହେଇଥିଲେ ଏବଂ ତାଙ୍କ ସାମ୍ନାରେ ସେ ଦୁଇ ଜଣ ପୋଲିସ ବାଲା ଆସି ଠିଆ ହୋଇଥିଲେ ଏବଂ କହିଥିଲେ ଯେ ଦୋକାନ ବନ୍ଦ କର, ଆମେ ପୁଣି ଥରେ ଫେରିବୁ ଏବଂ ଫେରିବା ସମୟରେ ଯଦି କିଛି ଏପଟ ସେପଟ ହୁଏ, ତାହେଲେ ନିଶ୍ଚିତ ଭାବରେ ତୁମକୁ ମାଡ଼ ହେବ। ମାତ୍ର ଏତିକି କଥା ପରେ ସେ ଦୁଇ ଜଣ ପୋଲିସ ବାଲା ଫେରି ଯାଇଥିଲେ। ଏବଂ ଏବେ ହେଇଥିଲା କାହାଣୀର ଭିନ୍ନ ମୋଡ଼ ଆଜ୍ଞା। ଏବେ କ'ଣ ହେଇଥିଲା ନା, ସେହି ପାଖରେ ଥିଲେ ଅନ୍ୟ ଜଣେ ପୋଲିସ ବାଲା, ଯିଏକି ବିନା ଖାକି ବର୍ଦ୍ଦିରେ ଥିଲେ ଏବଂ ତାଙ୍କୁ ଜାଣିନଥିଲେ ପି ଜୟରାଜ। ଏବଂ ସେହି ସମୟରେ ପି ଜୟରାଜ କହିଥିଲେ ଯେ ଏମିତି ପୋଲିସ ବାଲାଙ୍କୁ ରାସ୍ତାରେ ମାଡ଼ ହେବା ଦରକାର। ମାତ୍ର ଏତିକି କଥା ପି ଜୟରାଜ କହିଥିଲେ ଏବଂ ଏହି କଥାକୁ ଶୁଣିଥିଲେ ସେ ବିନା ବର୍ଦ୍ଦିରେ ଥିବା ପୋଲିସ ଅଫିସର। ଏବଂ ସେ ବିନା ବର୍ଦ୍ଦିରେ ଥିବା ପୋଲିସ ଅଫିସର, ବିନା ବର୍ଦ୍ଦିରେ ଥିବା ପୋଲିସ ଅଫିସର ଫୋନ୍ କରିଥିଲେ ଥାନାକୁ ଏବଂ କହିଥିଲେ ସେ ଦୁଇ ଜଣ ପୋଲିସ ବାଲାଙ୍କୁ। ଏଇଠୁ ଆଜ୍ଞା ହେଇଥିଲା ମହାଭାରତ। ଏହାର କିଛି ଘଣ୍ଟା ପରେ ଆଜ୍ଞା ପୋଲିସ ପୁଣି ଥରେ ଫେରି ଆସିଥିଲା ସେହି ଦୋକାନକୁ ଏବଂ ପି ଜୟରାଜଙ୍କୁ ଉଠେଇ ଥାନାକୁ ନେଇଯାଇଥିଲା। ଏବଂ ଏହାପରେ ପି ଜୟରାଜଙ୍କୁ ଉଠେଇବା ପରେ ତାଙ୍କ ପୁଅ ଯେତେବେଳେ ଦୋକାନରେ ଥିଲେ, ସେ ଏକଥା ଜାଣିକି ସେ ମଧ୍ୟ ପୋଲିସଙ୍କ ପଛା ପଛା ଧାଇଁଥିଲେ ଏବଂ ସେ ବି ମଧ୍ୟ ଯାଇ ପହଞ୍ଚିଥିଲେ ଥାନାରେ। ଏବଂ ଥାନାରେ ନଅ ଜଣ ପୋଲିସ ବାଲା ମିଶି ତାଙ୍କୁ ଏପରି ଭାବରେ ନିର୍ମମ ଭାବେ ମାରିଥିଲେ, ଯାହାଫଳରେ କି ମିଷ୍ଟର ଜୟରାଜ ଏବଂ ଡେନିସ୍ ପୁରା ପରିମାଣରେ ଘାୟଲ ହୋଇଯାଇଥିଲେ। ଏବଂ ଏହା ଫଳରେ କ'ଣ ହେଇଥିଲା ନା, ସେ ଦୁଇ ଜଣଙ୍କର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ହୋଇଥିଲା ଏବଂ ତାଙ୍କୁ 100 କିଲୋମିଟର ଦୂରିଆରେ ଥିବା ଏକ ମେଡ଼ିକାଲକୁ ମଧ୍ୟ ପଠାଯାଇଥିଲା। ଏବଂ ଏହାପରେ ସେ ଦୁଇ ଜଣଙ୍କର ସେ ମେଡ଼ିକାଲରୁ ଆସି ମୃତ୍ୟୁ ହୋଇଥିଲା।